ଫ୍ରେଣ୍ଡସ୍, ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରର ମାଗଣା ବିଜୁଳି ମିଳିବାକୁ ଯାଉଛି। ଏନେଇ ଆସିଯାଇଛି ବଡ଼ ସୂଚନା। ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ ହେବାକୁ ଯାଉଛି ଓଡ଼ିଶାରେ। ଏନେଇ ଏବେ ଏବେ ଆସିଛି ବଡ଼ ଖବର। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ସରକାରଙ୍କର ଏହି ଯୋଜନା କେବେଠାରୁ ଏବଂ କ'ଣ ସବୁ ଫାଇଦା ମିଳିବ ତାହା ସମ୍ପୂର୍ଣ୍ଣ ଡିଟେଲ୍ସରେ। ତେଣୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ ନ୍ୟୁଜ୍ରେ, ରାଜ୍ୟରେ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀର ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏନେଇ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସମୀକ୍ଷା କରି କହିଛନ୍ତି। ତେବେ ଏହି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ, ସେ ନେଇ ମଧ୍ୟ ସଚେତନତା ସୃଷ୍ଟି କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ଏହି ବୈଠକ ମାଧ୍ୟମରେ କୁହାଯାଇଛି। ଏହା କାର୍ଯ୍ୟକାରୀ ହେଲେ ଉପଭୋକ୍ତା ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅଧିକ ଉତ୍ପାଦିତ ହେଉଥିବା ବିଜୁଳି ରାଜ୍ୟ ଶକ୍ତି ବିଭାଗକୁ ବିକ୍ରି କରିବେ। ତେବେ କ'ଣ ରହିଛି ଏହାର ନିୟମ, କେମିତି ଉପଭୋକ୍ତା ସହଜରେ ଏସବୁ କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ତେବେ ବୈଠକରେ ଶକ୍ତି ବିଭାଗର ମୁଖ୍ୟଯନ୍ତ୍ରୀ, ଇଆଇସି, ଗ୍ରିଡ୍କୋ ଏବଂ ବିଭିନ୍ନ ବିତରକ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ଯୋଜନା ବିଜୁଳି ମିଳିବ ବୋଲି ସୂଚନା ଦେଇଛନ୍ତି ଶାଶ୍ୱତ ମିଶ୍ର। ତେବେ କେବେଠାରୁ ଏହି ଯୋଜନାରେ ଆପଣଙ୍କୁ ଲାଭ ମିଳିବ, ତା ସହିତ ତେବେ ଆପଣମାନେ କେବେଠାରୁ ଏହି ଯୋଜନାରେ ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଗକୁ ଆସିବ। ତେବେ ଏବେ ଆଗକୁ ଆପଣମାନେ କିପରି ଭାବରେ ଏହି ଯୋଜନା ମାଧ୍ୟମରେ ଯୋଡ଼ି ହେବେ, ସେ ନେଇ ଆଗକୁ ତଥ୍ୟ ଆସିବ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜର ଡକୁମେଣ୍ଟସ୍ ରେଡ଼ି କରି ରଖିଥାନ୍ତୁ।